ଆଜି ଆମେ ଜିଜ୍ଞାସାର ଏକ ପ୍ରକଳ୍ପ ଆମର ଜାତୀୟ ପକ୍ଷୀ ମୟୂର ବିଷୟରେ ଆଲୋଚନା କରିବା। ଏହାର ଫ୍ରଣ୍ଟ ପେଜ୍ଟି ଏଇଭଳି ଭାବରେ କରିବ। ନେକ୍ସଟ ପେଜ୍ରେ ମୟୂରର ଏକ ସୁନ୍ଦର ଚିତ୍ର ରଖାଯାଇଛି। ତାପର ପେଜ୍ରେ ବିଭିନ୍ନ ପ୍ରଜାତିର ମୟୂରମାନଙ୍କ ବିଷୟରେ, ବିଭିନ୍ନ ପ୍ରଜାତିର ମୟୂରମାନଙ୍କର ଏକ ଚିତ୍ର ରଖାହେଇଛି, ଏକ ପେଜ୍ ରଖାହେଇଛି। ପ୍ରୋଜେକ୍ଟଟିକୁ ସବୁବେଳେ A4 size ପେପରରେ କରିବ। ଏଇଭଳି ଭାବରେ ହେବ ପ୍ରୋଜେକ୍ଟ। ତାପରେ ନେକ୍ସଟ ପେଜ୍ରେ ଆମର ସୂଚୀପତ୍ର ରହିଲା। ସୂଚୀପତ୍ର ପେଜ୍ରେ ଏଇ ପଏଣ୍ଟ ଗୁଡ଼ିକ ରଖିବ। କ'ଣ? ପ୍ରଥମରେ ପଏଣ୍ଟଟି ହେବ ଆମର ଶୀର୍ଷକ, ତାପରେ ଉପକ୍ରମ, ଅଧ୍ୟୟନର ଉଦ୍ଦେଶ୍ୟ, ହାଇପୋଥେସିସ୍, ପ୍ରାସଙ୍ଗିକତା। ନେକ୍ସଟରେ ଆମର ରହିଲା, ନେକ୍ସଟ ପଏଣ୍ଟଟି ହେଉଛି ଆମର ସମୀକ୍ଷା, ତଥ୍ୟ ସଂଗ୍ରହ ପାଇଁ ପଦ୍ଧତି, ତଥ୍ୟ ବିଶ୍ଳେଷଣ, ଫଳାଫଳ ନିର୍ଣ୍ଣୟ, ସୀମିତତା, ସିଦ୍ଧାନ୍ତ। ଏଇସବୁ ପଏଣ୍ଟ ସୂଚୀପତ୍ର ପେଜ୍ରେ ରହିବ। এই ସୂଚୀପତ୍ର ପେଜ୍ରେ ଉପରେ ଲେଫ୍ଟ ସାଇଡ଼୍ରେ କ୍ରମିକ ନମ୍ବର ରହିବ, ନମ୍ବରିଂ କରିଦେବ। ତାପରେ ମଝିରେ ଯେଉଁ ବିଷୟ, ଯେଉଁ ପଏଣ୍ଟ ଗୁଡ଼ାକ ନେଇଛନ୍ତି, ସେ ପାଇଁ ତା ପାଇଁ ବିଷୟ ରହିଲା। ନେକ୍ସଟ ପୃଷ୍ଠା ସଂଖ୍ୟା, କେଉଁ ପୃଷ୍ଠାରେ ସେଇ ବିଷୟ ଗୁଡ଼ିକୁ ଆମେ ଉଲ୍ଲେଖ କରିଛନ୍ତି ତାହାକୁ ଆମେ ରଖିବା। ଆମର ନେକ୍ସଟ ପଏଣ୍ଟଟି ହେଉଛି ଆମର ଉପକ୍ରମ। ପ୍ରଥମ ପଏଣ୍ଟ ଆମର ଉପକ୍ରମ ଆସିଲା। ଉପକ୍ରମ ପଏଣ୍ଟରେ ଆମେ ମୟୂରମାନଙ୍କ ବିଷୟରେ ବା ମୟୂରକୁ କାହିଁକି ଜାତୀୟ ପକ୍ଷୀ ଆଖ୍ୟା ଦିଆଯାଇଛି ସେ ବିଷୟରେ ଆମେ ଉଲ୍ଲେଖ କରିବା। ତା ସହିତ ମୟୂରମାନଙ୍କର କିଛି ସ୍ୱତନ୍ତ୍ର ଗୁଣ ବିଷୟରେ ଏଇଠି ଆମେ ଉଲ୍ଲେଖ କରିବା ଉପକ୍ରମ ପଏଣ୍ଟରେ। ଆମର ନେକ୍ସଟ ପଏଣ୍ଟଟି ହେଉଛି, ସେଇ ଉପକ୍ରମ ପଏଣ୍ଟରେ ଆମେ ଆହୁରି ମଧ୍ୟ ରଖିବା ମୟୂରମାନଙ୍କର କ୍ଲାସିଫିକେସନ୍ ବା ତାଙ୍କର ସାଇଣ୍ଟିଫିକ୍ କ୍ଲାସିଫିକେସନ୍ ବା ବୈଜ୍ଞାନିକ ଶ୍ରେଣୀ ବିଭାଗକୁ ଏଇ ପଏଣ୍ଟରେ ଆମେ ଉଲ୍ଲେଖ କରିବା। ଆଚ୍ଛା, ନେକ୍ସଟ ପଏଣ୍ଟଟି ଆମର ହେଉଛି ଅଧ୍ୟୟନର ଉଦ୍ଦେଶ୍ୟ। ଏଇ ଅଧ୍ୟୟନର ଉଦ୍ଦେଶ୍ୟ ପଏଣ୍ଟରେ ଆମେ ଏଇ ମୟୂର ପ୍ରକଳ୍ପଟିକୁ କାହିଁକି ବାଛିଛନ୍ତି ସେହି ବିଷୟରେ ଉଲ୍ଲେଖ କରିବା। ଯେମିତିକି ଆମର ଏଠାରେ ଅଧ୍ୟୟନର ଉଦ୍ଦେଶ୍ୟଟି ଗୁଡ଼ିକ ହେଉଛି ବିଭିନ୍ନ ପ୍ରଜାତିର ମୟୂରକୁ ଅନୁସନ୍ଧାନ କରିବା, ତା ସହିତ ମୟୂର ଶରୀର ଗଠନ, ଖାଦ୍ୟାଭ୍ୟାସ, ଜୀବନଯାପନ ପ୍ରଣାଳୀକୁ ଅନୁସନ୍ଧାନ କରିବା ଓ ମୟୂରମାନଙ୍କର ସଂଖ୍ୟା କାହିଁକି କମିବାରେ ଲାଗିଛି ଓ ତା'ର ବିଲୁପ୍ତି ହେବାର କାରଣ ଅନୁସନ୍ଧାନ କରିବା, କିପରି ମୟୂରମାନଙ୍କୁ ସୁରକ୍ଷା ଦିଆଯିବ ତା ସମ୍ବନ୍ଧରେ ତଥ୍ୟ ସଂଗ୍ରହ କରିବା। ଏଇଭଳି ପଏଣ୍ଟମାନଙ୍କୁ ନେଇକି ଅଧ୍ୟୟନର ଉଦ୍ଦେଶ୍ୟଟିକୁ ରଖିବ, କାହିଁକି ଆମେ ଏଇ ପ୍ରକଳ୍ପଟିକୁ ବାଛିଛନ୍ତି। ନେକ୍ସଟ ପଏଣ୍ଟଟି ହେଉଛି ହାଇପୋଥେସିସ୍। এই ହାଇପୋଥେସିସ୍ ପଏଣ୍ଟରେ ରହିବ ଆମର ଜାତୀୟ ପକ୍ଷୀ ମୟୂରମାନଙ୍କର ବିଭିନ୍ନ ପ୍ରଜାତି, ଖାଦ୍ୟାଭ୍ୟାସ ଆଉ ବାସସ୍ଥାନ, ଶରୀର ଗଠନ ସମ୍ବନ୍ଧରେ ତଥ୍ୟ ସଂଗ୍ରହ କରିବା, ମୟୂରମାନଙ୍କର ସଂଖ୍ୟା କାହିଁକି କମିବାରେ ଲାଗିଛି ତା ସମ୍ବନ୍ଧରେ ତଥ୍ୟ ସଂଗ୍ରହ କରି ସେମାନଙ୍କର ସଂରକ୍ଷଣ ପାଇଁ ଯତ୍ନଶୀଳ ହେବା। ଏଗୁଡ଼ାକ ସବୁ ହାଇପୋଥେସିସ୍ ପଏଣ୍ଟରେ ରହିଲା। ନେକ୍ସଟ ପଏଣ୍ଟଟି ହେଉଛି ଆମର ପ୍ରାସଙ୍ଗିକତା। ପ୍ରାସଙ୍ଗିକତା ପଏଣ୍ଟରେ ବା ଏହି ପ୍ରକଳ୍ପଟିକୁ ଆମେ ବାଛିବାର କ'ଣ ଆମର ପ୍ରାସଙ୍ଗିକତା ରହିଛି ଆମେ ଲେଖିବା। ଏହି ପ୍ରକଳ୍ପ ଦ୍ୱାରା ଆମେ ମୟୂରମାନଙ୍କର ସୁରକ୍ଷା ପାଇଁ ତଥ୍ୟ ସଂଗ୍ରହ କରି ଲୋକମାନଙ୍କୁ ସଚେତନ କରିପାରିବା, ସେଟା ଗୋଟେ ଆମର ପ୍ରାସଙ୍ଗିକତା ରହିଛି। ନେକ୍ସଟ, ପରିସଂସ୍ଥାରେ ମୟୂରମାନଙ୍କର ସଂଖ୍ୟା କମିବାର ପ୍ରଭାବ, ମୟୂରମାନଙ୍କର ସଂଖ୍ୟା କମିବାର ପ୍ରଭାବ ଜାଣିଲେ ସିନା ସେମାନଙ୍କର ଆମେ ରହୁଛି ସୁରକ୍ଷା ପାଇଁ ସଚେତନ କରିବା ଲୋକମାନଙ୍କୁ, ତ ସେଟା ବି ଗୋଟେ ପ୍ରାସଙ୍ଗିକତାରେ ଯିବ। ନେକ୍ସଟ, ବିଭିନ୍ନ ଜାତୀୟ ଉଦ୍ୟାନରେ ମୟୂରମାନଙ୍କର ସୁରକ୍ଷା ପାଇଁ ନିଆଯାଉଥିବା ପଦକ୍ଷେପକୁ ଅନୁସନ୍ଧାନ କରିବା। ଏଇଭଳି ସବୁ ପଏଣ୍ଟ ଗୁଡ଼ିକ ପ୍ରାସଙ୍ଗିକତା ପଏଣ୍ଟରେ ରହିବ। ନେକ୍ସଟ ଆମର ପଏଣ୍ଟଟି ହେଉଛି ସମୀକ୍ଷା। ସମୀକ୍ଷା ପଏଣ୍ଟରେ ଏହି ପ୍ରକଳ୍ପକୁ ଅଧ୍ୟୟନ କରିବା ପାଇଁ ଆମେ କେଉଁ କେଉଁ ଜାଗାରେ ତଥ୍ୟ ସଂଗ୍ରହ କରୁଛନ୍ତି ତାହାକୁ ଏହି ସମୀକ୍ଷା ପଏଣ୍ଟରେ ଉଲ୍ଲେଖ କରାଯିବ। କେଉଁଠୁ କେଉଁଠୁ, ଇଣ୍ଟରନେଟ୍ରୁ ହେଉ, ସମ୍ବାଦପତ୍ରରୁ ବା ବିଭିନ୍ନ ପୁସ୍ତକରୁ ହେଉ, ବା ନନ୍ଦନକାନନକୁ ଯାଇ ମୟୂରମାନଙ୍କ ବିଷୟରେ ତଥ୍ୟ ସଂଗ୍ରହ କରିବା ହେଉ, ବା ବିଭିନ୍ନ ଯେକୌଣସି ଯେଉଁକୁ ଚିଡ଼ିଆଖାନାକୁ ଯାଇକି ଆମେ ସେଠୁ ତଥ୍ୟ ସଂଗ୍ରହ କରିଛନ୍ତି ସେସବୁ ବିଷୟରେ ଆମେ ଉଲ୍ଲେଖ କରିବା। ନେକ୍ସଟ ହେଉଛି ତଥ୍ୟ ସଂଗ୍ରହ ପାଇଁ ପଦ୍ଧତି। ଏଠାରେ ଆମେ ତଥ୍ୟ ସଂଗ୍ରହ ପାଇଁ ବା ମୟୂରମାନଙ୍କ ବିଷୟରେ ତଥ୍ୟ ସଂଗ୍ରହ ପାଇଁ କ'ଣ କ'ଣ ପଦ୍ଧତିକୁ ବାଛିଛନ୍ତି ସେଇ ବିଷୟରେ ଲେଖିବା। କ'ଣ? କ୍ଷେତ୍ର ଅଧ୍ୟୟନ। ଏଠାରେ ଆମେ ବାଛିଛନ୍ତି କ୍ଷେତ୍ର ଅଧ୍ୟୟନ, ପର୍ଯ୍ୟବେକ୍ଷଣ ଅନୁସନ୍ଧାନ, ପାଦ ଚିହ୍ନ ଟ୍ରାକିଂ ଦ୍ୱାରା, ଇଣ୍ଟରନେଟ୍, ଖବରକାଗଜ, ବିଭିନ୍ନ ଜଣାଶୁଣା ବ୍ୟକ୍ତିଙ୍କ ଠାରୁ ତଥ୍ୟ ସଂଗ୍ରହ କରିବା, ବା ଆମେ ସେଇ ଜାଗାକୁ ଯାଇକି, ଆମର ଯେଉଁ ଚିଡ଼ିଆଖାନାକୁ ଯାଇକି ବା ଯେଉଁ ଜାଗାରେ ମୟୂର, ଯେଉଁ ଅଞ୍ଚଳରେ ମୟୂରମାନେ ଦେଖାଯାଆନ୍ତି ସେ ଅଞ୍ଚଳରେ କିଛି ଜଣାଶୁଣା ବ୍ୟକ୍ତି ଯେଉଁମାନେ ମୟୂରମାନଙ୍କ ବିଷୟରେ ଜାଣିଥିବେ ସେଇମାନଙ୍କ ଠାରୁ ତଥ୍ୟ ସଂଗ୍ରହ କରିବା, ବା ଚିଡ଼ିଆଖାନାରୁ ଯାଇକି ସେଠାକାରୁ ତଥ୍ୟ ସଂଗ୍ରହ କରିବା ମୟୂରମାନଙ୍କ ବିଷୟରେ, ତ ସେଇ ତାକୁ ସବୁ ଲେଖିବା। ତ ପର୍ଯ୍ୟବେକ୍ଷଣ ଫର୍ଦ୍ଦ, ଯେଉଁ ଜଣାଶୁଣା ବ୍ୟକ୍ତିମାନଙ୍କୁ ଆମେ ମୟୂର ବିଷୟରେ କେତେଟା କ୍ୱେଶ୍ଚନ୍ ପଚାରିଥିଲେ ସେ ବିଷୟରେ ଆମେ ଏଠାରେ ଉଲ୍ଲେଖ କରିଛନ୍ତି। କ'ଣ କ୍ୱେଶ୍ଚନ୍ ପଚାରିଥିଲେ ନା ବିଭିନ୍ନ ମୟୂର ଜାତିର ନାମ କ'ଣ, ମୟୂରମାନଙ୍କର ବାସସ୍ଥଳୀ, ଶରୀର ଗଠନ, ଓଜନ, ଭାରତର ବିଭିନ୍ନ ଅଭୟାରଣ୍ୟ କେଉଁ ଜାଗାରେ ରହିଛି ତାହା ମଧ୍ୟ ଏଠାରେ ଉଲ୍ଲେଖ ହେବ, ଓ ଖାଦ୍ୟ ଓ ଖାଦ୍ୟ ଗ୍ରହଣ ପ୍ରଣାଳୀ, ମୟୂରମାନେ କ'ଣ କ'ଣ ଖାଆନ୍ତି ସେସବୁ ପ୍ରଶ୍ନ। ତାର ଉତ୍ତର ଲେଖାଯିବ। ନେକ୍ସଟ ପଏଣ୍ଟରେ ସେ ଆହୁରି କ'ଣ ଆମେ ତଥ୍ୟ ସଂଗ୍ରହ କରିଛନ୍ତି, ଯେଉଁ କେଉଁ କେଉଁ ଦେଶରେ ଆମର ମୟୂରମାନେ ରହୁଛନ୍ତି ବା କେଉଁ ଅଭୟାରଣ୍ୟରେ, କେଉଁ କେଉଁ ସାଞ୍ଚୁରୀରେ ମୟୂରମାନେ ରହୁଛନ୍ତି, ତାହା କେଉଁ ରାଜ୍ୟର କେଉଁ ସାଞ୍ଚୁରୀରେ ମୟୂରମାନେ ରହିଛନ୍ତି, ତାହାକୁ ଆମେ ଉଲ୍ଲେଖ କରିବା। ନେକ୍ସଟ ଆମର ରହିଛି ମୟୂର ବିଲୁପ୍ତି ହେବାର କାରଣ କ'ଣ, ତା ବିଷୟରେ ବି ଆମେ ତଥ୍ୟ ସଂଗ୍ରହ କରିବା। ଆଚ୍ଛା, ମୟୂର ବିଲୁପ୍ତି ହେବାର କାରଣ କ'ଣ, ସେ ବିଷୟରେ ବି ଆମେ ତଥ୍ୟ ସଂଗ୍ରହ କରିବା, ତାକୁ ଉଲ୍ଲେଖ କରିବା। କାହିଁକି ମୟୂରମାନଙ୍କର ସଂଖ୍ୟା ଆସ୍ତେ ଆସ୍ତେ କମିବାକୁ ଯାଉଛି, ଆମ ଦେଶରେ ହଉ ବା ଅଲଗା ଦେଶରେ ହଉ, କାହିଁକି ବା ସାଇଣ୍ଟିଷ୍ଟ ମାନେ କ'ଣ ମତ ଦେଇଛନ୍ତି ବା ପରିବେଶବିତ୍ ମାନେ କ'ଣ ମତ ଦେଇଛନ୍ତି, ହେଉଛି ମୟୂରମାନଙ୍କ ସଂଖ୍ୟା ବିଲୁପ୍ତି ହେବାର କାରଣ କ'ଣ, ସେ ବିଷୟରେ ଆମେ ଏଇଠି ଉଲ୍ଲେଖ କରିବା। ନେକ୍ସଟ ପଏଣ୍ଟଟି ଆମର ତଥ୍ୟ ବିଶ୍ଳେଷଣ। ତଥ୍ୟ ବିଶ୍ଳେଷଣରେ ଆମେ ଏହା ପୂର୍ବ ପଏଣ୍ଟରୁ ଯେଉଁ ଯେଉଁ ଜାଗାରୁ ତଥ୍ୟ ଯାହା ସବୁ ସଂଗ୍ରହ କରିଥିଲେ, ସେ ତଥ୍ୟ, ସେଇ ସଂଗ୍ରହ ତଥ୍ୟଟିକୁ ନେଇକି ଆମେ ତଥ୍ୟଟିକୁ ବିଶ୍ଳେଷଣ କରିବା। ଆଚ୍ଛା, ତଥ୍ୟ ବିଶ୍ଳେଷଣ ସେଇ ସବୁ ପଏଣ୍ଟକୁ ନେଇକି ଏଇ ପଏଣ୍ଟ ଗୁଡ଼ିକୁ ଏଇଠିକୁ ତଥ୍ୟଟାକୁ ସେଇ ସବୁ ତଥ୍ୟ ଗୁଡ଼ିକୁ ଏଇଠାରେ ବିଶ୍ଳେଷଣ କରିକି ଲେଖାଯିବ ଏଇ ପଏଣ୍ଟରେ। ନେକ୍ସଟ ପଏଣ୍ଟଟି ହେଉଛି ଆମର ଫଳାଫଳ ନିର୍ଣ୍ଣୟ। ଫଳାଫଳ ନିର୍ଣ୍ଣୟ ପଏଣ୍ଟରେ ଆମେ ଯେଉଁ ଯେଉଁ ଉଦ୍ଦେଶ୍ୟକୁ ବାଛିଥିଲେ, ସେ ଉଦ୍ଦେଶ୍ୟ ବିଷୟରେ ଆମେ କ'ଣ ଜାଣିବାକୁ ପାଇଛନ୍ତି ଏ ପ୍ରୋଜେକ୍ଟ ଦ୍ୱାରା, ତାହାକୁ ଆମେ ସବୁ ଏଠାରେ ଲେଖିବା। ଆଚ୍ଛା, ନେକ୍ସଟ ପଏଣ୍ଟରେ ବିଭିନ୍ନ, ଯେମିତିକି ମୟୂରର କ'ଣ ପଏଣ୍ଟ ନାମରେ ବିଭିନ୍ନ ଭାଷାରେ ନାମ, ତାପରେ କେଉଁ ଦେଶରେ ମୟୂରର ନାମ କ'ଣ ଦିଆହେଇଛି, ତାପରେ କଳା ସାହିତ୍ୟ କ୍ଷେତ୍ରରେ ମୟୂରର ଗୁରୁତ୍ୱ କ'ଣ, ଗବେଷକଙ୍କ ମତରେ ମୟୂରଙ୍କ ଗୁରୁତ୍ୱ କ'ଣ, ଏସବୁ ବିଷୟରେ ଆମେ ଉପସ୍ଥାପନା କରିବା। ନେକ୍ସଟ ପଏଣ୍ଟଟି ଆମର ହେଉଛି ସୀମିତତା। ଏହି ପ୍ରକଳ୍ପଟିକୁ ଆମେ କେତେ ଦିନରେ ସମାପ୍ତ କଲୁ, ଏଠାରେ ଲେଖିବା ଓ ଆମେ କ'ଣ କ'ଣ ସାହାଯ୍ୟ ନେଇଛୁ, ଇଣ୍ଟରନେଟ୍, ଖବରକାଗଜ, ଆମ ଅଞ୍ଚଳ, ଶିକ୍ଷକ, ବିଭିନ୍ନ ପୁସ୍ତକରୁ, ତା ସହିତ ଆମ ଚିଡ଼ିଆଖାନାରୁ ଯାଇ ଯେଉଁଠୁ ଯେଉଁଠୁ ବା ନନ୍ଦନକାନନରୁ ଯେଉଁ ଯେଉଁ ଜାଗାରୁ ଆମେ ତଥ୍ୟ ସଂଗ୍ରହ କରିଛନ୍ତି, ଲେଖିବା। ନେକ୍ସଟ ପଏଣ୍ଟଟି ଆମର ହେଉଛି ସିଦ୍ଧାନ୍ତ। ଏଇ ପଏଣ୍ଟଟି ଟୋଟାଲି ଉପସଂହାର ପଏଣ୍ଟ ଭଳି। ତ ମୟୂରମାନଙ୍କର ସଂରକ୍ଷଣ ଦ୍ୱାରା ସମ୍ପୂର୍ଣ୍ଣ ପରିସଂସ୍ଥା କିପରି ସୁରକ୍ଷିତ ହୁଏ, ତାହାକୁ ଲେଖିବା। ଆଚ୍ଛା, ମଣିଷକୁ ଛାଡ଼ିଦେଲେ ଆଉ ସମସ୍ତ ପରିସଂସ୍ଥା ବନ୍ୟପ୍ରାଣୀ ଦ୍ୱାରା ଚଳିଥାଏ। ସେଥିପାଇଁ ବନ୍ୟଜନ୍ତୁ, ମୁଖ୍ୟତଃ ମୟୂର ସୁରକ୍ଷା ନିତାନ୍ତ ଆବଶ୍ୟକ। ମୟୂର ରକ୍ଷା ଦ୍ୱାରା ଆମେ ଆମର ପରିସଂସ୍ଥାକୁ ସୁରକ୍ଷା ଦେଇପାରିବା। ଏହିସବୁ ପଏଣ୍ଟ ଗୁଡ଼ିକୁ ଆମେ ଉପସ୍ଥାପନା କରିବା ଉପସଂହାର ପଏଣ୍ଟରେ।